ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 137 ତମ ନ୍ୟୁଜ୍ ଗୋଟେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇ ନ୍ୟୁଜ୍ ଗୋଟେ ମାଧ୍ୟମରେ ଆପଣ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ ଆଣ୍ଡ ଏଜୁକେସନାଲ ବିଭିନ୍ନ ରାଜ୍ୟର ଏବଂ ଦେଶର ଯାହା ବି ଏଜୁକେସନାଲ ଜିନିଷ ହେଉଛି ଆପଣ ତା ସହିତ ଅପଡ଼େଟ୍ ରହିପାରିବେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆପଣ ଚ୍ୟାନେଲ ସହ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ ଆଣ୍ଡ କ୍ଲାସ୍ରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ରହିଛି କାଲି ସମସ୍ତ ସରକାରୀ ସ୍କୁଲ କଲେଜ ଅଫିସ ଛୁଟି। ଓକେ, ଭୁବନେଶ୍ୱର ରାତି ପାଇଲେ ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ରାଜ୍ୟର ସରକାର ଆସନ୍ତାକାଲି ରାଜ୍ୟର ସମସ୍ତ ସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ଅଫିସ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛୁଟି ଘୋଷଣା କରିବା ପରେ ଏନେଇ ବିଧି ବିଜ୍ଞପ୍ତି ଜାରି ହୋଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆଗରୁ ମଧ୍ୟ ଛୁଟି ଲିଷ୍ଟରେ 15 ଛୁଟି ଥିଲା। ତ ଏଇଟା କିଛି ନୂଆ କଥା ନୁହେଁ, ଅନ୍ୟ ଡିପାର୍ଟମେଣ୍ଟ ପାଇଁ ଏଇଟା ହୁଏତ ଛୁଟି ହୋଇପାରେ, କିନ୍ତୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପାଇଁ ଏଇଟା ଆଗରୁ ଛୁଟି ଥିଲା। ଓକେ, ନେକ୍ସଟ ଅପଡ଼େଟ୍ ଦେଖିନେବା, ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ହେବ ସ୍ୱତନ୍ତ୍ର କ୍ଲାସ୍। ମନ୍ତ୍ରୀ କହିଛନ୍ତି ଯାହାକି ଉଚ୍ଚଶିକ୍ଷା ବିଭାଗର, ଉଚ୍ଚଶିକ୍ଷା ବିଭାଗରେ ପାଠ ପଢ଼ୁଥିବା ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଯେଉଁମାନେ ପରୀକ୍ଷା କ୍ଷେତ୍ର ପ୍ରଭାବୀ ପ୍ରଦର୍ଶନ କରିପାରିବେ ନାହିଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଲାଗି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଣିକି ଭଲ ପ୍ରଦର୍ଶନ କରୁନଥିବା ପିଲାମାନଙ୍କୁ ସ୍ୱତନ୍ତ୍ର କ୍ଲାସ୍ ଜରିଆରେ ପାଠ ପଢ଼ାଯିବ। ଏ ଦିଗରେ ଅଧ୍ୟାପିକା ଏବଂ ଅଧ୍ୟାପକମାନଙ୍କୁ ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। ଅପରପକ୍ଷରେ ଅଧିକାଂଶ ସମୟ ଅନୁପସ୍ଥିତ ରହୁଥିବା ଏବଂ ଉପସ୍ଥାନ କମ୍ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉକ୍ତ ସ୍ୱତନ୍ତ୍ର କ୍ଲାସ୍ରେ ପାଠ ପଢ଼ାଯିବ। ଏନେଇ ରବିବାର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି ଏବଂ ଆପଣଙ୍କର ଟ୍ୟୁଟୋରିଆଲ୍ରେ କ୍ଲାସ୍ ଉପରେ ମଧ୍ୟ ଧ୍ୟାନ ଦିଆଯିବ, ଯାହା ରହିଛି ସ୍ୱତନ୍ତ୍ର କ୍ଲାସ୍ ମଧ୍ୟ ପ୍ରାକ୍ଟିକାଲ ଏଇଟା ରହିଛି, ଟ୍ୟୁଟୋରିଆଲ୍ ଲେଖା ହେଇଯାଇଛି, ପ୍ରାକ୍ଟିକାଲି ବି ଧ୍ୟାନ ଦିଆଯିବ। ଓକେ, ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ପରେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ବି ଖରା ଛୁଟିରେ ବି କ୍ଲାସ୍ କରିବାର ଯୋଜନା କରୁଛନ୍ତି ସେମାନେ। ନେକ୍ସଟ ଆପଣ ଦେଖନ୍ତୁ, ପ୍ଲସ୍ ଟୁ ପାଇଁ କଡ଼ାକଡ଼ି ହେଲା ନିୟମ। ଏକାଦଶ ପରୀକ୍ଷା ପାସ୍ କଲେ ଦ୍ୱାଦଶ ଶ୍ରେଣୀକୁ ଯିବେ ଛାତ୍ରଛାତ୍ରୀ, ଫେବୃଆରୀ ତୃତୀୟ ସପ୍ତାହରେ ପରୀକ୍ଷା କରାଯିବ। ତେଣୁ ଆପଣ ଦେଖନ୍ତୁ, ଆଗରୁ କ'ଣ ହେଉଥିଲା ନା, ଏକାଦଶ ପରୀକ୍ଷାରେ ଆପଣ ଯଦି ପାସ୍ କରୁନଥିଲେ, ଫାର୍ଷ୍ଟ ଇୟର୍ରେ ପାସ୍ କରୁନଥିଲେ, ତାହେଲେ ଆପଣ ସେକେଣ୍ଡ ଇୟର୍ ପଳାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଯାଇପାରିବେ ନାହିଁ। ଓକେ, ତ ଆପଣ ଦେଖିନିଅନ୍ତୁ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀକୁ ଯିବାକୁ ହେଲେ ଆପଣଙ୍କୁ ଏକାଦଶ ଶ୍ରେଣୀ ପାସ୍ କରିବା ନିହାତି ଆବଶ୍ୟକ। ଯଦି କୌଣସି ଛାତ୍ରଛାତ୍ରୀ ଏକାଦଶ ଶ୍ରେଣୀରେ କୃତକାର୍ଯ୍ୟ ନ ହୁଅନ୍ତି, ତେବେ ସେ ଦ୍ୱାଦଶ ଶ୍ରେଣୀକୁ ଯାଇପାରିବେ ନାହିଁ। ଓକେ, ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏଭଳି ବ୍ୟବସ୍ଥାକୁ ଲାଗୁ ହେବ ବୋଲି କୁହାଯାଇଥିଲା, ମାତ୍ର କେତେକ କଲେଜ ତାହାକୁ ପାଳନ କରୁନଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନଜରକୁ ଆସିଛି। ତେଣୁ ଚଳିତ ଶିକ୍ଷାବର୍ଷରୁ ନିୟମ କଡ଼ାକଡ଼ି କରାଯିବାକୁ ରାଜ୍ୟରେ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉ କି ଯୁକ୍ତ ମାର୍ଚ୍ଚ 3 ଯୁକ୍ତ 2 ଦ୍ୱିତୀୟ ବର୍ଷର ଥିଓରି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତା ପୂର୍ବରୁ ଅର୍ଥାତ୍ ଫେବୃଆରୀ ତୃତୀୟ ସପ୍ତାହ ବେଳକୁ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାଯିବ। କଲେଜଗୁଡ଼ିକ ଯେଉଁ ନିଜ ସ୍ତରରେ ପ୍ରଶ୍ନପତ୍ର ପ୍ରସ୍ତୁତ କରି ପରୀକ୍ଷା କରାଇବେ, ଯଦି କୌଣସି ଛାତ୍ରଛାତ୍ରୀ ଏହି ପରୀକ୍ଷାରେ କୃତକାର୍ଯ୍ୟ ନ ହୁଅନ୍ତି, ସେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଏଠି କରପ୍ସନ୍ ବହୁତ ହେବ, ତ କରପ୍ସନ୍ ଏତେ ହେବ ଯେ କହିବାର ନାହିଁ, ଆପଣ ଜାଣିପାରୁଥିବେ କିଭଳି କରପ୍ସନ୍ ହେବ। ଓକେ, ଆସନ୍ତା ବର୍ଷକୁ ପୁଣି ଥରେ ଏକାଦଶ ଶ୍ରେଣୀରେ ପରୀକ୍ଷା ଦେବାକୁ ପଡ଼ିବ। ତେବେ ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ମାଧ୍ୟମିକ ଶିକ୍ଷା ପରିଷଦ ଏହି ପରୀକ୍ଷା କରାଇବାକୁ ଯୋଜନା କରିଥିଲା। ତେବେ ପ୍ରାଥମିକ ବିଦ୍ୟାଳୟ ପାଇଁ ଏକକ ପରୀକ୍ଷା ପ୍ରବେଶ ବ୍ୟାପକ ବିଭ୍ରାଟ ପରେ ଗଣଶିକ୍ଷା ଏହି ନିଷ୍ପତ୍ତିରୁ ଓହରିଛି। ପୂର୍ବପରି କଲେଜ ସ୍ତରରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଆପଣଙ୍କର ଅନ୍ୟ ବର୍ଷ ଖରା ଯେଉଁ ଛୁଟିରେ ପାଠପଢ଼ା ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସଞ୍ଜୟ ଦାସ ପୁଣି ଥରେ ମତ ରଖିଛନ୍ତି। ସେ କହିଛନ୍ତି ଯେ ସ୍କୁଲ ଶିକ୍ଷକ ଖରା ଛୁଟି ବାତିଲ କଥା ଜମା କହିନି, କୌଣସି ପ୍ରକାରେ ଶିକ୍ଷକ ଛୁଟି ବାତିଲ ହେବନି, ଆପଣ ରୋଷ୍ଟର ଡ୍ୟୁଟିରେ ଥିବା ଶିକ୍ଷକ ଶିକ୍ଷୟତ୍ରୀ ହିଁ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଏକ୍ସଟ୍ରା କ୍ଲାସ୍ ନେବେ। ତେବେ ଟାଣ ଖରା ହୁଏ ତେବେ ଛାତ୍ରଛାତ୍ରୀ ସ୍କୁଲ ଆସିପାରିଲେ ନାହିଁ, ସେ ସମୟରେ ବିଚାର କରାଯିବ, ତେବେ ଶିକ୍ଷକଙ୍କ ଛୁଟି ଶିକ୍ଷକ ଛୁଟି ବାତିଲ ହେବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଓକେ, ତ ନେକ୍ସଟ ଅପଡ଼େଟ୍ ହେଉଛି, ଆପଣ ଦେଖନ୍ତୁ, ପଦୋନ୍ନତି ଅଭାବରୁ ଶିକ୍ଷକ ମହଲରେ ଅସନ୍ତୋଷ। ତ ଆପଣ ଦେଖନ୍ତୁ, ସରକାର ଶିକ୍ଷା ଗୁରୁତ୍ୱ ଦେଉଛନ୍ତି, ଛାତ୍ରଛାତ୍ରୀଙ୍କ ମାଗଣାରେ ପାଠ୍ୟପୁସ୍ତକ, ମଧ୍ୟାହ୍ନ ଭୋଜନ, ପୋଷାକ ଯୋଗାଇ ଦେଉଛନ୍ତି, ମାତ୍ର ପ୍ରଶାସନିକ ଉଦାସୀନତା ଯୋଗୁଁ ପଦୋନ୍ନତି ଅଭାବରୁ ଅତାବିରା ବ୍ଲକର ଗୁଣାତ୍ମକ ଶିକ୍ଷକମାନ ନିମ୍ନଗାମୀ ହୋଇଥିବା ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ନିଶିକାନ୍ତ ପଣ୍ଡା ଅଭିଯୋଗ ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଜ୍ଞତା ସମ୍ପନ୍ନ ଶିକ୍ଷକ ପଦୋନ୍ନତି ମିଳୁନାହିଁ, ଗୋଟିଏ ପଦବୀରେ 15 ବର୍ଷ ଧରି କାମ କରୁଥିଲେ ମଧ୍ୟ ପଦୋନ୍ନତି ମିଳୁନାହିଁ,
ପୂର୍ବରୁ ଅନେକ ଶିକ୍ଷକ ପଦୋନ୍ନତି ବିନା ଅବସର ଗ୍ରହଣ କରିଛନ୍ତି, ପୁଣି ଅବସର ଅନେକ ଶିକ୍ଷକ ଅବସର ସମୟ ମଧ୍ୟ ପାଖେଇ ଆସିଲାଣି। ଅତାବରିଆ ବ୍ଲକ ଅଞ୍ଚଳରେ 9ରେ ଲେବୁଲ 3ରେ 29 ଜଣ ଏବଂ ଲେବୁଲ 4ରେ 39 ଜଣ ପଦୋନ୍ନତିରେ ଅପେକ୍ଷା କରିଛନ୍ତି। ଅପରପକ୍ଷେ ଅନଭିଜ୍ଞ ଶିକ୍ଷକଙ୍କୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଉଛି। ଏପରି କେତେକ ବିଦ୍ୟାଳୟରେ ଶିକ୍ଷା ସହାୟକମାନଙ୍କୁ ବିଦ୍ୟାଳୟ ଦାୟିତ୍ୱ ଦିଆଯାଉଛି, ଏହାଦ୍ୱାରା ବିଦ୍ୟାଳୟର ଶିକ୍ଷାଦାନ ଗୁଣାତ୍ମକ ମାନ ହୋଇପାରୁନାହିଁ। ଶିକ୍ଷା ଆପଣ ସେମିତି କହିପାରିବେ ନାହିଁ ଓକେ, ତ ସମସ୍ତେ ଶିକ୍ଷକ ସମସ୍ତେ ନିଜ ନିଜ ଲେବୁଲରେ ଠିକ୍ ଅଛନ୍ତି, କିନ୍ତୁ ହଁ ଡିପାର୍ଟମେଣ୍ଟାଲ କିଛି ଭୁଲ ରହୁଛି। ଆପଣ କୌଣସି ଶିକ୍ଷା ସହାୟକ କାହାର ନାଁ ନେଇ କହିବା ଠିକ୍ ଉଚିତ ନୁହେଁ ଓକେ। ତ ଯାହା ବି ଥିଲା ଏଇଟା ଆପଣ ଦେଖୁଛନ୍ତି। ନେକ୍ସଟ ଟପିକ୍ ଯିବା, ମହଙ୍ଗା ଭତ୍ତା ଏବଂ 60% ବକେୟା ପ୍ରାପ୍ତ ଦାବି। ତ ଦେଖନ୍ତୁ, କର୍ମଚାରୀ ସମନ୍ୱୟ ସମିତିର ସ୍ୱର ଶାଣିତ ହେଲା, ନିଶ୍ଚିନ୍ତ ଭାବେ ହେବା ବି ଆବଶ୍ୟକ, କାହିଁକି ନା ଆପଣଙ୍କର ଯେଉଁ ରହିଛି 5% ମହଙ୍ଗା ଭତ୍ତା ଏପର୍ଯ୍ୟନ୍ତ ମିଳିଲା ନାହିଁ ଆପଣଙ୍କୁ, କାରଣ ଆପଣଙ୍କର 60% ଯେଉଁ ରହିଛି ବକେୟା ଆପଣଙ୍କର ଘର ଭଡ଼ା ଯାହା ବି ରହିଛି ସେସବୁ ଆପଣଙ୍କୁ ଦିଆଗଲା ନାହିଁ। ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି ସେମାନଙ୍କୁ ଦିଆଯାଉଛି, ବରଂ ଅନ୍ୟମାନଙ୍କୁ ଦିଆଯାଉ ନାହିଁ। ସେ ବିଷୟରେ ସ୍ୱର ଶାଣିତ ହେବାର ଆବଶ୍ୟକତା ଅଛି ଏବଂ ରାଜ୍ୟସରକାରଙ୍କୁ ଚେତାଇ ଦେବାର ଆବଶ୍ୟକତା ଅଛି, ଯାହାଫଳରେ ସେମାନେ ତ୍ୱରିତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଆପଣଙ୍କର ପଇସା ଆପଣ ତ୍ୱରିତ ପାଇପାରିବେ ଓକେ। ନେକ୍ସଟ ଅପଡ଼େଟ୍ ରହିଛି, ଆପଣ ଦେଖନ୍ତୁ, ଜାତୀୟ ମେଧାବୃତ୍ତି ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶିତ, ଯାହା NITS ରହିଥିଲା, ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି। ବୋର୍ଡ ୱେବସାଇଟ୍ www.bscodisha.ac.in ପରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। ସୂଚନା ଅନୁସାରେ 2019 ନଭେମ୍ବର 17 ତାରିଖ ସମଗ୍ର ରାଜ୍ୟରେ 160 କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା ପାଇଁ 30,946 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ମଧ୍ୟରୁ 958 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲା ବେଳେ ବାକି 29,928 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାରଞ୍ଜନ ମହାନ ସୂଚନା ଦେଇଛନ୍ତି ଓକେ। ନେକ୍ସଟ ଅପଡ଼େଟ୍କୁ ଯିବା, ନେକ୍ସଟ ଦେଖନ୍ତୁ, ଏଣିକି 11 ପରୀକ୍ଷା ଫଳ ନିଷ୍ପତ୍ତି ନେବେ ନିର୍ଦ୍ଦେଶାଳୟ ଏବଂ 15 February ପରେ 11 ପରୀକ୍ଷା କରାଯିବ। ଫେଲ୍ ପିଲାଙ୍କୁ ଦିଆଯିବ ସ୍ୱତନ୍ତ୍ର ଶିକ୍ଷା, ବିଦ୍ୟାଳୟ ପ୍ରସ୍ତୁତ କରିବ ପ୍ରଶ୍ନପତ୍ର ଏବଂ ମୂଲ୍ୟାୟନ, ଖୁବ୍ ଶୀଘ୍ର ଜାରି ହେବ ନିର୍ଦ୍ଦେଶନାମା ବୋଲି ଗଣଶିକ୍ଷାମନ୍ତ୍ରୀ ଯାହା କହିଛନ୍ତି ସୂଚନା ଦେଇଛନ୍ତି, ଯାହା ଆମେ ଉପରରେ ଦେଖୁଥିଲେ ତା'ର ଅପଡ଼େଟ୍ ଥିଲା ଆମେ ଦେଖୁଥିଲେ ଓକେ, ସେଇ ରିଗାର୍ଡିଂ ଅପଡ଼େଟ୍ ରହିଛି। ନେକ୍ସଟ ଅପଡ଼େଟ୍କୁ ଯିବା, ଓଡ଼ିଆ ପରୀକ୍ଷା ବାତିଲ କଲେ ହାଇକୋର୍ଟ। ଆପଣ ଦେଖନ୍ତୁ, ଆପଣଙ୍କର SSBକୁ ସାନି ପରୀକ୍ଷା ଲାଗି ନିର୍ଦ୍ଦେଶ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ SSB ପକ୍ଷରୁ ଅଣ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ 124 ଓଡ଼ିଆ ପଦବୀ ନିଯୁକ୍ତି ଲାଗି ହୋଇଥିବା ଲିଖିତ ପରୀକ୍ଷାକୁ ହାଇକୋର୍ଟ ବାତିଲ କରିଛନ୍ତି। ଏହାସହ ଆଉ ଥରେ ପରୀକ୍ଷା କରିବା ଲାଗି SSBକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରୀକ୍ଷା ଅଦାଲତ ଆଦେଶ ଦେବାର 6 ସପ୍ତାହ ମଧ୍ୟରେ ଅନୁଷ୍ଠିତ ହେବ। ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ ଅନ୍ୟାନ୍ୟଙ୍କ ପକ୍ଷରୁ ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରକ ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ନିଷ୍ପତ୍ତି ଦେଇଛନ୍ତି। ଏହାସହ ଯେଉଁମାନେ ପୂର୍ବ ପରୀକ୍ଷାରେ ସାମିଲ ହୋଇଥିଲେ ସେମାନେ କେବଳ ସାନି ପରୀକ୍ଷା ଦେଇପାରିବେ ବୋଲି ଅଦାଲତ ଆଦେଶରେ କୁହାଯାଇଛି। ପରୀକ୍ଷା ଯେପରି ତ୍ରୁଟିଶୂନ୍ୟ ହୋଇଥାନ୍ତି ସେଥିପ୍ରତି SSB ଗୁରୁତ୍ୱ ଦେବେ ଏବଂ ଇତିହାସ ପରୀକ୍ଷାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା, ତ ହାଇକୋର୍ଟ ସେଥିରେ ଅନୁରୂପ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆପଣ ଜଣିକିଆ ବିଚାରପତି ଏହି ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଆପଣଙ୍କର SSB ଗତବର୍ଷ ଅଣସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ବିଭିନ୍ନ ପଦବୀ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲା ଏବଂ ବିଭାଗ ପକ୍ଷରୁ 124 ଓଡ଼ିଆ ପଦବୀ ପୂରଣ ଲାଗି 2019 March 10 ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାର ପ୍ରଶ୍ନପତ୍ର ତ୍ରୁଟି ଥିବା ଦର୍ଶାଇ ଆବେଦନକାରୀମାନେ SSBରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ SSB ଏକ କମିଟି ଗଠନ କରିଥିଲା ଏବଂ ଯେଉଁ କମିଟି ନିଷ୍ପତ୍ତି ନେଇଥିଲା ଯେ ଆବେଦନକାରୀ ଅସନ୍ତୋଷ ବ୍ୟକ୍ତ କରି ହାଇକୋର୍ଟକୁ ଆସିଥିଲେ, ହାଇକୋର୍ଟ ମାମଲାର ଶୁଣାଣି କରି ଏହି ପରୀକ୍ଷାକୁ ବାତିଲ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଯାହା ଓଟିଟ୍ କ୍ଷେତ୍ରରେ ହୋଇଛି ଏବଂ କିନ୍ତୁ ତାର କିଛି ପ୍ରମାଣ ନାହିଁ ଆପଣଙ୍କ ପାଖରେ ଓକେ। ଆଜିର ଷ୍ଟ୍ରାଇକ୍ ରହିଛି, ତା ଅପଡ଼େଟ୍ ଆପଣ ପାଇଯାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଓସ୍ତା ନିର୍ବାଚନ ପୂର୍ବର ନିର୍ବାଚନ ଏବଂ ପୁରୁଣା ପ୍ୟାନେଲକୁ ବାଜିମାତ ରଖାଯାଇଛି ଓକେ। ଦେଖନ୍ତୁ, ବିନୋଦ ପାଣିଗ୍ରାହୀ ସଭାପତି, ପ୍ରକାଶ ମାନ ସାଧାରଣ ସମ୍ପାଦକ, ବିକାଶ ଚରଣ ସାହୁ ସଭାପତି, ଅଶୋକ କୁମାର ମହାପାତ୍ର କୋଷାଧ୍ୟକ୍ଷ ରହିଛନ୍ତି। ଯାହା ପୁରୁଣା ଥିଲେ ପ୍ୟାନେଲ, ସେହି ପ୍ୟାନେଲରେ ସେମାନେ ରହିଛନ୍ତି, କିଛି ଚେଞ୍ଜ ହୋଇନି। ନେକ୍ସଟ ଦେଖନ୍ତୁ, ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ହେବ ମୋଟରଯାନ ଆଇନ ଏବଂ ଏଣିକି ସ୍କୁଲ କଲେଜ ବିଦ୍ୟାର୍ଥୀଙ୍କ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲାଗିବ, ବିନା ଲାଇସେନ୍ସ ଗାଡ଼ି ଚଲାଇ ପାରିବେ ନାହିଁ। ଏଯାଏ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବା ସହିତ ଛାତ୍ରଛାତ୍ରୀ ପାଇଁ ଏହି ନିୟମାବଳୀ ଜାରି କରାଯାଇଛି। ବାଣିଜ୍ୟ ପରିବହନ ବିଭାଗ ସଚିବ ଡକ୍ଟର ପ୍ରମୋଦ କୁମାର ମେହେଦା ଏ ସମ୍ପର୍କରେ ଉଚ୍ଚଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହ କଥା ହୋଇଛନ୍ତି ଏବଂ ସୂଚନା ଦେଇଛନ୍ତି, ଯାହାକି ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଥିଲି। ତେବେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ ଇନଫର୍ମେସନ୍ ଅପଡ଼େଟ୍ ରହିପାରିଲେ, ଯାହାଫଳରେ ଆପଣଙ୍କୁ ଓଡ଼ିଶାର ସବୁ ଏଜୁକେସନ ଯାହା ବି ସେ ଘଟଣା ଘଟୁଛି ଆପଣ ତା'ର ନଲେଜ୍ ଆପଣଙ୍କ ପାଇଁ ରହିପାରିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ଆପଣ ଲାଇକ୍ କରିଦେବେ, ସମସ୍ତଙ୍କୁ ସେୟାର କରିଦେବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ ଭିଡ଼ିଓରେ, ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।